ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା କେଉଁ ଭୁଲ ପାଇଁ ମିଳୁନି ସୁଭଦ୍ରା ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ଯୋଜନା ଅନୁସାରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ସାରିଛି। କିନ୍ତୁ ଆହୁରି ଲକ୍ଷ ଲକ୍ଷ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଅନେକ ହିତାଧିକାରୀଙ୍କ ପଞ୍ଜୀକରଣ କଟିଯାଇଛି। ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ଟଙ୍କା କାହିଁକି ଆକାଉଣ୍ଟକୁ ଆସୁନାହିଁ ବୋଲି ଉଠିଛି ପ୍ରଶ୍ନ। ଏହାର କାରଣ ହେଉଛି, ସେମାନଙ୍କର ପଞ୍ଜୀକରଣ ସଠିକ୍ ଭାବରେ କରିନାହାନ୍ତି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ଥାଇ ମଧ୍ୟ ଆଜି ଟଙ୍କା ମିଳିନାହିଁ। ଯଦି ଆପଣମାନେ ମଧ୍ୟ ଟଙ୍କା ପାଇବାକୁ ଚାହାନ୍ତି, ତାହେଲେ ଏମିତି ଭୁଲ କରନ୍ତୁ ନାହିଁ। ପ୍ରତି ଓଡ଼ିଶାର ପ୍ରତିଟି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା। ଆଗକୁ ଆହୁରି ମଧ୍ୟ ମିଳିବ, ଯାହାକୁ ନେଇ ଏବେ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାରେ ଲାଗି ପଡ଼ିଛନ୍ତି। ଆପଣ ଯଦି ସୁଭଦ୍ରା ଟଙ୍କା ପାଇଁ ପଞ୍ଜୀକରଣ କାରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ତିନୋଟି ଭୁଲ ପ୍ରତି ଟିକେ ସଜାଗ ରୁହନ୍ତୁ। ପ୍ରଥମଟି ହେଉଛି, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ କାମ କରୁଥିବା ଦରକାର। ଦ୍ୱିତୀୟଟି ହେଉଛି, ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ତୃତୀୟଟି ହେଉଛି, ଆମର ବ୍ୟାଙ୍କ ଖାତାରେ ଡିବିଟିର ସୁବିଧା ଥିବା ଦରକାର ଏବଂ ଗୋଟିଏ ବ୍ୟାଙ୍କରୁ ଆଉ ଏକ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ଦେଣ ନେଣ ହେବା ନିହାତି ଦରକାର। ଏସବୁ ସୁବିଧା ଥିଲେ ଆପଣ ନିଶ୍ଚିନ୍ତ ରୂପେ ସୁଭଦ୍ରା ଟଙ୍କା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଓ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।